ବାବୁଶାନ ମହାନ୍ତିଙ୍କର ରଜ 2025ରେ ଆସିବାକୁ ଯାଉଛି ଗୋଟେ ନୂଆ ରୂପ ଓ ନୂଆ କାହାଣୀ। ଏପରି କାହାଣୀ ଯାହା ପୁରା ୟୁନିକ୍ ରହିବ, କାରଣ ଏପରି ଓଡ଼ିଆ ଫିଲ୍ମ ଆପଣମାନେ ପୂର୍ବରୁ ତ ଦେଖିନଥିବେ ଓଡ଼ିଆ ଫିଲ୍ମମାନଙ୍କରେ। ତ ଆସିଯାଇଛି ବାବୁଶାନଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମ, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ। ତ ଏହି ନୂଆ ଫିଲ୍ମରୁ ପ୍ରଥମ ଗ୍ଲିମ୍ସ ଭିଡ଼ିଓଟି ରିଲିଜ୍ ହୋଇଯାଇଛି। ଏହି ବୋଉ ବୁଟୁ ଭୂତର ଗ୍ଲିମ୍ସ ଭିଡ଼ିଓଟିର ଆରମ୍ଭରେ ଆମେ ବାବୁଶାନ ଓ ଅର୍ଚ୍ଚିତାଙ୍କୁ ଦେଖୁଛନ୍ତି। ସେମାନେ ଗୋଟେ ବୋଧେ ମାଛ ଚାଷ କରିଥିବା ପୋଖରୀ ଉପରେ ବସିଛନ୍ତି ଓ ଦୁହେଁ କଥା ହେଉଛନ୍ତି, ଯେଉଁଥିରେ ବାବୁଶାନ କହୁଛନ୍ତି ମୋତେ ମାଛ ଚାଷ ଭଲ ଲାଗେ ନାହିଁ। ସେହି ସମୟରେ ଅର୍ଚ୍ଚିତା ପଚାରୁଛନ୍ତି ତାହେଲେ କ'ଣ ଭଲ ଲାଗେ? ଏହି ପ୍ରଶ୍ନର ଉତ୍ତରର ଡାଇଲଗ୍ରେ ବାବୁଶାନ କହୁଛନ୍ତି ମୋତେ ଜଙ୍ଗଲ ପାହାଡ଼ ଭଲ ଲାଗେ, ସେ ଦୁନିଆ ବହୁତ ଅଲଗା। ଏହି ଡାଇଲଗ୍ କହିବା ପରେ ସ୍ପିଡ଼ରେ ଜଙ୍ଗଲର ସିନ୍ ଦେଖିବାକୁ ମିଳୁଛି, ଯେଉଁଠି କିଛି ଗାଁର ଲୋକମାନେ ଟର୍ଚ୍ଚ ଧରି କିଛି ଖୋଜିବାକୁ ଆସିଛନ୍ତି, ବା ଗୋଟେ ସିନ୍ରେ କାହାର ମୃତ୍ୟୁ ହୋଇଛି ସେଇଠି ପୋଲିସ ଓ ଗାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ଗ୍ଲିମ୍ସ ଭିଡ଼ିଓର ଲାଷ୍ଟରେ ଦେଖିବାକୁ ମିଳୁଛି ଅର୍ଚ୍ଚିତା କୋଉଠୁ ଗୋଟେ ନିଜ ଘରକୁ ଫେରୁଛନ୍ତି ଓ ଫେରିଲା ପରେ ପୁରାପୁରି ଭୟରେ ଥରି ଯାଉଛନ୍ତି ଓ ତାଙ୍କ ଭୟର କାରଣ ଭୟଙ୍କର ହୋଇଥାଏ ପରି ଲାଗୁଛି। ଓଭରାଲ୍ ଏହି ନୂଆ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ଫାର୍ଷ୍ଟ ଗ୍ଲିମ୍ସ ଭିଡ଼ିଓରେ ବାବୁଶାନ କହିଥିବା ଡାଇଲଗ୍ ମାନେ ମୋତେ ଜଙ୍ଗଲ ପାହାଡ଼ ଭଲ ଲାଗେ, ସେ ଦୁନିଆ ବହୁତ ଅଲଗା। ଏହି ଡାଇଲଗ୍ରେ ଥିବା ଜଙ୍ଗଲ ପାହାଡ଼ରେ ହିଁ କିଛି ଗଡ଼ବଡ଼ ବା କିଛି ବିଚିତ୍ର ହେଉଛି, ଯାହା ପରେ ଫିଲ୍ମ ଆସିଲା ପରେ ଜଣାପଡ଼ିବ। ଆପଣମାନଙ୍କୁ ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମର ଏହି ଫାର୍ଷ୍ଟ ଗ୍ଲିମ୍ସ ଭିଡ଼ିଓଟି କିପରି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୋତେ ତ ପୁରାପୁରି ଠିକ୍ ଠାକ୍ ହିଁ ଲାଗିଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।